हेलो सांग माने नमस्कार जय जगन्नाथ केमिति अछंती आपण माने आशा करूची आपण माने भलरे थिबे मु भी बहुत भलरे अछि। तो आज पुणी थरे आपण मानकु स्वागत जणाउची मो यूट्यूब चैनल अनुष्या लाइफ को। तो आजिर ब्लॉग टी आम आरंभ करिबा आम गाँव रे केमिति पालन हैला सावित्री अमावास्या। चलंतु देखेबी आपण मानकु आम गाँव रे केमिति पालन कलु। ब्यूटी की दोनों बोल दो तो बोलो ना सोई ने हम जियो धरती साना है डेली बोले बोली बोली ना बच जाएगी ओइटा बोल मैं जियो पड़ी के सिंदूर भद्र हेब फुलरे शिशु राम काट दो मरणे स्वर्ग प्राप्त हेबे धर्मराजांक झड़ दीदी कर रख चलो पैसा दो सेदिन व्रत सुयं व्रतर दे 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 3 मिनट बाद ए तो 3 मिनट हेलानी फल पाइले एडी कोन पाइले अतीत व्रत मत धरती दिरा मत नमस्पति धन धन्य रे राज्य पूर्णम प्रजा प्रसन्न सुपति न्याय रे राजा राजा रानी नथाए पुत्र की दुहितम बोइले नथिले संतान न लभे जीवन राजा रानी जे दुखे थिले एतकु उपाय चिंतिले साधु पंडित मत नेले सावित्री यज्ञ भरिले 18 वर्ष विरत चालिला हो माहुति सन्तम पुनाहुतिर पूर्व निशि सपन नामा बोली डाक गई रानी कपड़े खेलुथिला सपन तेते गला अंतिम आहुति हाथ कटे जीव देखे काटे
ନଡ଼ିଆଟା କରିବୁନି କି? କେଉଁଦିନ? କାଟ ଖଣ୍ଡେ ଖଣ୍ଡେ ପାଟିରେ ପକେଇଦେ। ଖଣ୍ଡେ ଖଣ୍ଡେ ପାଟିରେ ପକେଇଦେବୁ ଏଣେ କାଟୁଥିବୁ। ଖାଇଦେ ଖଣ୍ଡେ। ଖାଇଦେଉନୁ? ନା ଖଣ୍ଡେ ଖା। ହାଣ୍ଡି କଡ଼େଇ ଯାହା ଥିଲା ସବୁ ଘରେ ନେଇ ଆସିଥାନ୍ତୁ। କଷ୍ଟର୍ଡ ପାଉଡର ଖାଇଦେବି ଭଲ। କଷ୍ଟର୍ଡ ସେ ଆମର ବିନା କଷ୍ଟର୍ଡର କାମ ଚଳିଦେବା। କଷ୍ଟର୍ଡ ପାଉଡର ଫୁଡ ଯୋଉ ଇଏ ହୁଏ ଫୁଡ ସାଲାଡ ବଢିଆ ବଢିଆ ଲାଗେ। ମଇଦା ପନିର ଆଣି ଦବ ମୋମୋ କରି। ତୁ ତିଆରି କରିବୁ ନା ମୋମୋ? ତୁ ଯେଉଁ ମୋମୋ କରିବୁ ସେଟା ଏକା ତୋ ଛଡ଼ା ତ ଆଉ କେହି ଖାଇବେନି। ନା ମୁଁ ଦେଖିଛି ମୁଁ କରିବି ନା ବେଶୀ କଥା କହିଲେ ଜାଣିଦବ। ହଁ ନା ସେଇଟା କେବଳ ଏକା ତୁ ଖାଇବୁ ଆଉ ତ କେହି ଖାଇପାରିବେନି। ତମେ ଆଣିକି ଦବ ନା ନାହିଁ? ହଁ ଦେମି ଯେ କିନ୍ତୁ ସେଇଟା ଏକା କେବଳ ତୁ ଖାଇବୁ। ଆଉ ଯିଏ ଖାଇବ ତାଙ୍କ ପେଟ କ'ଣ ହେବ, ବାନ୍ତି ହେବ, ଝାଡ଼ା ହେବ। ହଉ କାଟି ପକା। ଛୁରୀଟା ଯେମିତି ସାଇଁସ ସାଇଁକି ଚଲାଉ ସେମିତି ହାତଟା କଟିବ ନା। ଦେଖିବୁ ଫେର କେମିତି। ଦେଖିଲେ ନା ସାଙ୍ଗମାନେ ଆମ ପଟେ କେମିତି ସାବିତ୍ରୀ ଓଷା ପାଳନ କରୁଛନ୍ତି। ତ ପୂଜା ସାରିକି ଆସିଲା ପରେ ଏପଟେ ମୋ ଝିଅ ତାର ଫଳ କାଟିବାରେ ବ୍ୟସ୍ତ। ଭୋଗ କରିବ ନା ସେ ଆଜି କାହିଁ ଆମେ ଭୋଗ ଖାଇପାରିବୁନି। ସିଏ ଭୋଗ କରିକି ଦେଲା ବେଳକୁ କାଲି ଆପଣ ଶୁଣୁଥିବେ କ'ଣ କହୁଛି କଷ୍ଟର୍ଡ ପାଉଡ଼ର। ମୁଁ ତା ନାଁ ଶୁଣି ନଥିବି ବୋଧେ। ମୁଁ ତ କେବେ ଦେଖିବା ତ ଦୂରର କଥା, ନାଁ ବି ତ ଶୁଣିନି। କିନ୍ତୁ ସିଏ ଜାଣିଛି କଷ୍ଟର୍ଡ ସେ ଯେଉଁ ଷ୍ଟେଡ଼ ହଉ ତାର ସବୁ ସେ ସବୁ ଜିନିଷ ଦରକାର। ସିଏ ତାପରେ ସେ ଭୋଗ କରିକି ଦେଲାବେଳକୁ କାଲି ହିଁ ଖିଆଯିବ, ଆଜି ଖାଇ ହେବନି। ତ ମୋ ଝିଅର ଭୋଗ ତିଆରି କରିବାର ପ୍ରୋସେସ୍ କେମିତି ଆପଣମାନଙ୍କୁ ଲାଗୁଛି, ତ ଆମ ଗାଁରେ ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ହଁ ଆପଣଙ୍କ ପଟେ କେମିତି ପୂଜା ହେଉଛି ତାହା ବି ଆମକୁ ନିଶ୍ଚିତ ଭାବରେ ଜଣାଇବେ। ରହିଲୁ, ବାଏ।